ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ନେଇ ଆସିଛି ଏକ ଏମିତି ତରକାରୀ ଯାହା ଦେଖିଲେ କେହି ବି ଡରିବେ କିନ୍ତୁ ଖାଇଲେ ସବୁ ଆଙ୍ଗୁଠି ଚାଟିବେ। ଚାଲନ୍ତୁ ଦେଖିବା ଦେଶୀ ଷ୍ଟାଇଲ କଙ୍କଡା ତରକାରୀ। ଯଦି ଭିଡିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ। ପ୍ରଥମେ କଙ୍କଡା ସହ ଫ୍ରେଣ୍ଡସିପ କରିନେବା ଦରକାର, କାରଣ ଏମାନେ ଡରେଇ ଦେବେ କିନ୍ତୁ ଡରିଲେ ତରକାରୀ ହବନି। ତେଣୁ ସାହସୀ ପିଲା ଭଳିଆ ମାଡି ଚାଲ। ଭଲ ଭାବେ କଙ୍କଡାକୁ ପାଣିରେ ଧୋଇ ଉପର ଖଳାକୁ ଭାଙ୍ଗି ତାର ଫିଲ୍ଟରକୁ ବାହାର କରିନିଅନ୍ତୁ, ନହେଲେ ମସଲା କହିବ ମୁଁ ଯିବିନି। ଏବେ କରେଇରେ ତେଲକୁ ଦେଇ ତା ଉପରେ ଲୁଣ ଆଉ ହଳଦୀ ଦେଇ କଙ୍କଡାକୁ ଛାଡି ଦିଅନ୍ତୁ ଆଉ କହିଦିଅନ୍ତୁ, କଙ୍କଡା ଏବେ ତୋର ଏକ୍ଜାମ ଷ୍ଟାର୍ଟ। ଏକ୍ଜାମରେ ଭଲ କରି ରେଜଲ୍ଟ ଭଲ ଆସିବା ଦରକାର। ଏବେ ଆଳୁର ପାଳି। ଆଳୁରୁ ଏମିତି ଚୋପା ଛଡାନ୍ତୁ ଯେପରି ଆଳୁ କହିବ ଶୀତ ଲାଗୁଛି ଦିଦି, ଡ୍ରେସରେ ରହିବାକୁ ଦିଅ। ହଉ, ଏବେ ତମେ ଟିକେ ଗରମରେ ରହିଯାଅ। ଏବେ ଟମାଟୋ, ପିଆଜ, ରସୁଣ, ଅଦା, ଗୋଟା ମସଲା ସବୁକୁ ଏମିତି ପେଷନ୍ତୁ ଯେମିତି ଘର ଚାରିପାଖ ବାସ୍ନା ଖେଳିଯିବ। ଏବେ କଟା ପିଆଜକୁ କରେଇରେ ଦେଇ ଟିକେ ଭାଜି ନିଅନ୍ତୁ। ଅଦା ରସୁଣ ପେଷ୍ଟ ଆଉ ଗୁଣ୍ଡ ମସଲାକୁ ଦେଇ ଭଲ ଭାବରେ କଷନ୍ତୁ। ଏମିତି କଷନ୍ତୁ ଯେ ମସଲା ବାସ୍ନାରେ ପଡୋଶୀଙ୍କ ନାକରେ ବାଜି ଆସି କବାଟ ବାଡେଇବେ ଯେମିତି। କଙ୍କଡା ଆଳୁକୁ ଦେଇ ଅଳ୍ପ ଅଳ୍ପ ପାଣି ଦେଇ କଷନ୍ତୁ, ନହେଲେ କଙ୍କଡା ମନ ଦବନି। ଏବେ ଗରମ ପାଣି ଦେଇ 10 ରୁ 15 ମିନିଟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡି ଦିଅନ୍ତୁ। ଉପରୁ ଧନିଆ ପତ୍ର ଦେଇ କୁହନ୍ତୁ, ବାସ୍ କଙ୍କଡା ତରକାରୀ ଏବେ ରେଡି। ଭାତ ସହିତ କଙ୍କଡାର କମ୍ବିନେସନ ସିଧା ମନକୁ ଛୁଇଁଯାଏ। ଯଦି ଭିଡିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା କଙ୍କଡା ତରକାରୀ। ଆଉ ଗୋଟେ ନୂଆ ରେସିପି ପାଇଁ ରହିଲି।